सुभद्रा योजना ओडिशा सरकारଙ୍କ द्वारा महिला सशक्तिकरण ପାଇଁ आरंभ କରାଯାଇଥିବା ଏକ ଅଭିନବ ପଦକ୍ଷେପ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାଧୀନ କରିବା ଓ ସେମାନଙ୍କ ଜୀବନମାନଙ୍କୁ ଉନ୍ନତ କରିବା। ଏହାରେ ମହିଳାମାନଙ୍କୁ ମୋଟ 50,000 ଟଙ୍କା ସହାୟତା ଦିଆଯାଉଛି, ଯାହାକୁ 5 ବର୍ଷରେ ପ୍ରତି ବର୍ଷ 10,000 ଟଙ୍କା ହିସାବରେ ପ୍ରଦାନ କରାଯାଉଛି। ओडिशा सरकारଙ୍କ तरफରୁ घोषणा କରାଯାଇଛି ଯେ ଯେଉଁମାନେ ସୁଭଦ୍ରା ପଇସା ପାଇନାହାନ୍ତି ସେମାନେ ଯାଇ ଜନସେବା କେନ୍ଦ୍ରରେ KYC ଉପଡେଟ୍ କରିନିଅନ୍ତୁ, ନହେଲେ ସୁଭଦ୍ରା କିସ୍ତି ଆସିବ ନାହିଁ। ଆହୁରି ମଧ୍ୟ କୁହାଯାଇଛି କି ବ୍ୟାଙ୍କରେ DBT ଲିଙ୍କ କରି ନିଅନ୍ତୁ, ଯଦି କରିନାହାନ୍ତି କିମ୍ବା ଲିଙ୍କ କଟିଯାଉଛି ସୁଭଦ୍ରା ଆସିବ ନାହିଁ। ଏହି ଯୋଜନାରେ ମହିଳାମାନେ ନଗଦ ସହାୟତା ପାଇପାରିବେ, ଯାହା ସେମାନଙ୍କ ବ୍ୟବସାୟ ଓ ଅନ୍ୟାନ୍ୟ କାର୍ଯ୍ୟକଳାପରେ ବ୍ୟବହାର କରି ସେମାନଙ୍କ ଆର୍ଥିକ ସ୍ୱାଧୀନତାକୁ ବୃଦ୍ଧି କରିପାରିବ। ଏହି ପଦକ୍ଷେପ ମହିଳାମାନଙ୍କ ଜୀବନରେ ଉନ୍ନତି ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଆସନ୍ତା ମାର୍ଚ୍ଚ 8 ତାରିଖରେ ହିତାଧିକାରୀମାନଙ୍କ ଖାତାକୁ ଯିବ ଦ୍ୱିତୀୟ କିସ୍ତି ଟଙ୍କା। ଏନେଇ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ବ୍ରହ୍ମପୁରଠାରେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏହି ଯୋଜନାରୁ ଯେପରି କୌଣସି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବା ସେ କହିଛନ୍ତି। ରାଜ୍ୟର 98 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରୁ ଉପକୃତ ହୋଇସାରିଛନ୍ତି। ଗତ 2024 ମସିହା ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଯାଇଥିଲା। 2024 ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 39 ଲକ୍ଷ ହିତାଧିକାର ଏହି ଯୋଜନାରୁ ଉପକୃତ ହୋଇଥିଲେ। ସେହିପରି ତୃତୀୟ ପର୍ଯ୍ୟାୟ ଟଙ୍କା ରାଶି 2024 ନଭେମ୍ବର 24 ତାରିଖରେ 20 ଲକ୍ଷ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ପ୍ରଥମ କିସ୍ତିର ଅନ୍ତିମ ତଥା ଚତୁର୍ଥ ପର୍ଯ୍ୟାୟ ଟଙ୍କା 2025 ମସିହା ଫେବୃଆରୀ 8 ତାରିଖ 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯାଇଥିଲା। NPCI ସମସ୍ୟା ଯୋଗୁଁ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନଥିଲା। ତେଣୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ଏକା ସାଙ୍ଗରେ 2ଟି କିସ୍ତିରେ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯୋଗ୍ୟତା: ଓଡ଼ିଶାର ମହିଳାମାନେ ଯେଉଁମାନେ ଆୟକର ଦେଇନଥିବେ, ସରକାରୀ ଚାକିରିରେ ନଥିବେ ଓ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ସେମାନେ ଏହି ଯୋଜନାରୁ ଲାଭ ପାଇବେ। ଆବେଦନ ପ୍ରକ୍ରିୟା: ହିତାଧିକାରୀମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ପ୍ରଥମ କିସ୍ତି ମାର୍ଚ୍ଚ 2025 ଓ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8, 2025 ପ୍ରଦାନ କରାଯିବ। ହିତାଧିକାରୀମାନେ ଯଦି ଏକନ୍ତା ଅବଧି ପର୍ଯ୍ୟନ୍ତ ତାଙ୍କର KYC ଓ NPCI ସମ୍ପୂର୍ଣ୍ଣ କରିନଥିବେ, ତେବେ ଶୀଘ୍ର ତାଙ୍କ ବ୍ୟାଙ୍କ ଶାଖାରେ ଯାଇ ସେମାନଙ୍କୁ ସମ୍ପୂର୍ଣ୍ଣ କରିବା ଆବଶ୍ୟକ।